ଜୟ ଜଗନ୍ନାଥ। ମୁଁ ସୌମ୍ୟ, ଆପଣଙ୍କୁ ଓଡ଼ିଆ ନଲେଜ ଶୋରେ ସ୍ୱାଗତ କରୁଛି। ଏବେ ଆମେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରିବା, ଯାହାକି ଭାରତ ଭିଏତନାମ ସହିତ ଏକ ଐତିହାସିକ ମିଲିଟାରୀ ପ୍ୟାକ୍ଟ ସାଇନ୍ କରିଛି। ଏନ୍ଡିଟିଭିର ଆର୍ଟିକଲ ଆପଣ ଦେଖିପାରିବେ, "India Vietnam ink military pact, can now use each other defence bases." ଏବେଠାରୁ ପରସ୍ପର ପରସ୍ପରଙ୍କର ମିଲିଟାରୀ ବେସ୍ ବ୍ୟବହାର କରିପାରିବେ। ଯଦିଓ କିଛି ପରମିସନ୍ ଆବଶ୍ୟକ ହୋଇପାରେ, କିନ୍ତୁ ଆମେ ପରସ୍ପରଙ୍କର ମିଲିଟାରୀ ବେସେସ୍ ଏବେଠାରୁ ବ୍ୟବହାର କରିପାରିବା। ଯେହେତୁ ଏବେ କୌଣସି ଯୁଦ୍ଧ ଚାଲୁନାହିଁ, ଏବେ ଆମେ ଆମର ରିପେୟାରିଂ, ରିଫ୍ୟୁଲିଂ ଭଳି କାର୍ଯ୍ୟ ବେସେସ୍ରେ କରିପାରିବା। ମନେକର ଆମର କୌଣସି ଏୟାରକ୍ରାଫ୍ଟ କ୍ୟାରିୟରକୁ ଫୁଏଲ୍ ଆବଶ୍ୟକ ହେଲା ସାଉଥ୍ ଚାଇନା ସି ଏରିଆରେ, ଆମେ ଭିଏତନାମର କୌଣସି ବେସ୍ରେ ଯାଇ ଆମେ ରିଫ୍ୟୁଲିଂ କରିପାରିବା। ଯଦିଓ ଏ ପ୍ରକାର ପ୍ୟାକ୍ଟ ଭାରତ ପାଇଁ କିଛି ନୂଆ ନୁହେଁ, କାହିଁକିନା ଭାରତ USA, Australia, France, south Korea, Japan ଭଳି ଦେଶମାନଙ୍କ ସହିତ ଆଗରୁ ଏହି ପ୍ରକାର ପ୍ୟାକ୍ଟ କରି ରଖିଛି। ଆମର ରକ୍ଷାମନ୍ତ୍ରୀ ରାଜନାଥ ସିଂ 3 ଦିନିଆ ଭିଏତନାମ ଗସ୍ତରେ ଯାଇଛନ୍ତି। ଫଟୋରେ ଆପଣ ଦେଖିପାରିବେ, ତାଙ୍କୁ ଗାର୍ଡ଼ ଅଫ୍ ଅନର୍ ଦିଆଯାଉଛି। ଭାରତ ଆଉ ଭିଏତନାମ ଭିତରେ ଡିଫେନ୍ସ ଏନଗେଜମେଣ୍ଟକୁ ଇମ୍ପ୍ରୁଭମେଣ୍ଟ କରିବାର ଗୋଟିଏ ଉଦ୍ଦେଶ୍ୟ ଆପଣମାନେ ସମସ୍ତେ ଜାଣିଥିବେ, ତାହା ହେଉଛି China. Communist party of China ଯେବେଠାରୁ ଠିଆ ହୋଇଛି, ସେ ତା'ର ପାରିପାର୍ଶ୍ୱିକ ଦେଶମାନଙ୍କ ଉପରେ ସର୍ବଦା ଆଟାକ୍ କରିଛି। ଆପଣମାନେ ଲକ୍ଷ୍ୟ କରିବେ, ଯେମିତି ଚାଇନା ତିଆରି ହୋଇଥିଲା, ସେ ପ୍ରଥମେ 1950 ମସିହାରେ ତିବ୍ବତ ଉପରେ ଆକ୍ରମଣ କରିଥିଲା। ଯଦିଓ ସେ ସଫଳ ହୋଇନଥିଲା, 1954 ମସିହାରେ ତାଇୱାନ ଉପରେ ମଧ୍ୟ ସେ ଆକ୍ରମଣ କରିଥିଲା। ତାପରେ 1962 ମସିହାରେ ଭାରତ ଉପରେ। ଆପଣମାନେ ଦେଖିପାରିବେ, ଲଗାତାର ସେ ଗୋଟେ ପରେ ଗୋଟେ ଦେଶକୁ ଇନଭେଜନ୍ କରିବା ପାଇଁ ଯୁଦ୍ଧ ଜାରି ରଖିଥିଲା। ତାପରେ ଆସିଥିଲା 1979, ସେଇ ଦୁଃଖମୟ ବର୍ଷ ଚାଇନା ପାଇଁ, ଭିଏତନାମ ସହିତ ଯୁଦ୍ଧ। ଏହି ଯୁଦ୍ଧରେ ଚାଇନାକୁ ବହୁତ ବଡ଼ ଝଟକା ଲାଗିଥିଲା। ଏହି ଯୁଦ୍ଧରେ ଚାଇନା ତା'ର 20,000 ସୈନ୍ୟ ହରାଇଥିଲା ବୋଲି ସ୍ୱୀକାର କରିଥିଲା, କିନ୍ତୁ ଭିଏତନାମ କ୍ଲେମ୍ କରେ କି ସେ ଚାଇନାର 60ରୁ 80 ହଜାର ସୈନ୍ୟ ମାରିଛି ବୋଲି। ମୋଟାମୋଟି କହିବାକୁ ଗଲେ ଚାଇନା ଇତିହାସରେ 1979 ଭିଏତନାମ ୱାର୍ ଚାଇନା ପାଇଁ ଏକ ବହୁତ ବଡ଼ ଭୁଲ ଥିଲା। ଆଜିକା ଡେଟ୍ର ମଡ଼ର୍ଣ୍ଣ ଜିଓ ପଲିଟିକାଲ ଥିଙ୍କରମାନେ ଯେତେବେଳେ 1979 ଚାଇନା ଭିଏତନାମ ୱାର୍ ବିଷୟରେ ଆଲୋଚନା କରନ୍ତି, ଚାଇନାର ହାରକୁ ଏକ ପ୍ରକାର ୟୁଏସ୍ର ଭିକ୍ଟ୍ରି ବୋଲି ଦର୍ଶାଇଥାନ୍ତି। 1979ରୁ ଆଜି ପର୍ଯ୍ୟନ୍ତ, 2022 ପର୍ଯ୍ୟନ୍ତ ଆମେ ଲକ୍ଷ୍ୟ କରୁଛେ କି ଚାଇନା ତା'ର ନେଚର ଯୋଗୁଁ ଭିଏତନାମକୁ ୟୁଏସ୍ଏ ଅର୍ବିଟକୁ ଠେଲି ଦେଇଛି। ଯେଉଁ ଆନାଲୋଜି ଆମେ ରଷିଆ କେସ୍ରେ କହିଥାଉ କି ୟୁଏସ୍ଏ ସାଙ୍କସନ୍ ଲଗାଇ ଲଗାଇ ରଷିଆକୁ ଚାଇନା ଆଡ଼କୁ ଠେଲି ଦେଉଛି, ସେହିପରି ଭିଏତନାମ ଉପରେ ଚାଇନା ପ୍ରେସର ପକାଇ ପକାଇ ୟୁଏସ୍ ଆଡ଼କୁ ଠେଲି ଦେଇଛି। 1979ର ୱାର୍ ଏତେ ବର୍ଷ ବିତିଗଲା ପରେ ଭିଏତନାମର ଲୋକମାନଙ୍କ ମଧ୍ୟରେ କ'ଣ ଏବେ ବି ଆକ୍ରୋଶ ଅଛି ଚାଇନା ପ୍ରତି? ଉତ୍ତର ହେଲା ହଁ, ଅଛି। ଆଜି ବି ଯଦି କୌଣସି ଚାଇନିଜ୍ କମ୍ପାନୀ ଭିଏତନାମକୁ ଆସିବାର ସୂଚନା ମିଳେ ସାଧାରଣ ଲୋକଙ୍କୁ, ସେମାନେ ହଜାର ହଜାର ସଂଖ୍ୟାରେ ପ୍ରୋଟେଷ୍ଟ ବି କରନ୍ତି। ଭିଏତନାମ ଶାନ୍ତି ପାଇଁ ପଚାରିଲେ ଚାଇନା ଯୁଦ୍ଧରେ ଉତ୍ତର ଦେଇଥାଏ ବୋଲି ନାରା ଦେଇଥାନ୍ତି। ଏହି ଆଙ୍ଗେଲରୁ ଦେଖିଲେ ଭିଏତନାମ ଭାରତର ଗୋଟିଏ ନ୍ୟାଚୁରାଲ ଆଲାଇ ବନିଯାଇଥାଏ। ତ ଭିଏତନାମ ଲୋକମାନଙ୍କର ଏବଂ ସରକାରଙ୍କର ଚାଇନାକୁ ନେଇ ଯେଉଁ ସିକ୍ୟୁରିଟି କନସର୍ନ ରହିଛି, ସେଥିପାଇଁ ଭାରତର ଭିଏତନାମ ଏକ ନ୍ୟାଚୁରାଲି ଆଲାଇ ହୋଇଯାଇଛି। ଭିଏତନାମ ଆଉ ଭାରତ ଏପରି ଦୁଇଟି ଦେଶ, ଯେଉଁମାନେ ଚାଇନା ସାମ୍ନାରେ ନଇଁ ଯାଆନ୍ତି ନାହିଁ, ଯାହାକି ପାକିସ୍ତାନ କରିଥାଏ। ପାକିସ୍ତାନ ଯେପରି ଚାଇନାର ସମସ୍ତ କଥାକୁ ମାନି ନେଉଛି, ଗ୍ଲୋବାଲ ଷ୍ଟେଜରେ ଇଣ୍ଡିଆକୁ ବିରୋଧ କରି ଚାଇନାକୁ ସପୋର୍ଟ କରୁଛି, ଚାଇନାର ଏଇଭଳି କେତୋଟି କଥାରେ ଯଦି ଇଣ୍ଡିଆ ରାଜି ହେଇଯିବ, ତାହେଲେ ଚାଇନା ଇଣ୍ଡିଆ ଭିତରେ ସମ୍ପର୍କ ବହୁତ ଭଲ ହେଇଯିବ। କିନ୍ତୁ ଏହା ସତ କଥା ଯେ ଭାରତ ଗୋଟିଏ ସ୍ୱାଧୀନ ଦେଶ। ପାକିସ୍ତାନ କେବେ ବି ଗୋଟିଏ ସ୍ୱାଧୀନ ଦେଶ ନଥିଲା। ସେ କେତେବେଳେ ୟୁଏସ୍ଏର ଗୋଲାମ ତ ଆଉ କେତେବେଳେ ଚାଇନାର ଗୋଲାମ ହୋଇ ରହିବାକୁ ଚେଷ୍ଟା କରେ। ଯେହେତୁ ଇଣ୍ଡିଆ ଆଉ ଭିଏତନାମ ଦୁଇଟି ସ୍ୱାଧୀନ ଦେଶ, ତେଣୁ ସ୍ୱାଧୀନତା ପାଇଁ ମୂଲ୍ୟ ତ ଦେବାକୁ ପଡ଼ିବ। ସ୍ୱାଧୀନତାକୁ ଡିଫେଣ୍ଡ କରିବା ପାଇଁ ସବୁବେଳେ ପ୍ରସ୍ତୁତ ରହିବାକୁ ପଡ଼ିବ। ଏଥିପାଇଁ ଭିଏତନାମ ଏବଂ ଇଣ୍ଡିଆ 2030 ପର୍ଯ୍ୟନ୍ତ ଏକ ଭିଜନ ଷ୍ଟେଟମେଣ୍ଟ ସାଇନ୍ କରିଛନ୍ତି, ଯେଉଁଥିରେ ଇଣ୍ଡିଆ ଆଉ ଭିଏତନାମ ବହୁତ ମାତ୍ରାରେ ନିଜ ଭିତରେ କୋଅପରେସନ୍ ବଢ଼ାଇବେ ଡିଫେନ୍ସ ସେକ୍ଟରରେ। ତାକୁ ଛାଡ଼ି ଇଣ୍ଡିଆ ଏବଂ ଭିଏତନାମ ଏକ ମ୍ୟୁଚୁଆଲ ଲଜିଷ୍ଟିକ୍ସ ପ୍ୟାକ୍ଟ ସାଇନ୍ କରିଛନ୍ତି। ଏହା ବହୁତ ସ୍ପେଶିଆଲ ଅଟେ ଏବଂ ହିଷ୍ଟୋରିକାଲ ଅଟେ। ଚାଇନାକୁ ଡିଫେଣ୍ଡ କରିବା ପାଇଁ ଭିଏତନାମର ୟୁଏସ୍ଏ ସହିତ ବହୁତ ଭଲ ସମ୍ପର୍କ ଥିଲେ ମଧ୍ୟ ଭାରତ ଭଳି କୌଣସି ଡିଫେନ୍ସ ପ୍ୟାକ୍ଟ ସେ ସାଇନ୍ କରିନାହିଁ ୟୁଏସ୍ଏ ସହିତ। ଏହା ଭିଏତନାମ ପାଇଁ ପ୍ରଥମ ଲଜିଷ୍ଟିକ୍ ପ୍ୟାକ୍ଟ। ଏହା ବହୁତ ସ୍ପେଶିଆଲ ମୋମେଣ୍ଟ ଭିଏତନାମ ପାଇଁ। ଭିଏତନାମର ମିଡ଼ିଆ ଏହି ଡେଭଲପମେଣ୍ଟକୁ ପ୍ରପରଲି କଭର କରୁଛି ଏବଂ ଭାରତକୁ ବହୁତ ପ୍ରଶଂସା କରୁଛି। ଆମର ରକ୍ଷାମନ୍ତ୍ରୀ ରାଜନାଥ ସିଂ ଭିଏତନାମ ଭିଜିଟ୍ରେ ଯାଇଛନ୍ତି 3 ଦିନ ପାଇଁ। ଏହି 3 ଦିନ ଭିତରେ ସେ ଭାରତରେ ତିଆରି ହୋଇଥିବା ପେଟ୍ରୋଲ ବୋଟ୍ ଭିଏତନାମ ସରକାରଙ୍କୁ ହସ୍ତଗତ କରାଇବେ। ଆପଣ ଏଠି ଦେଖିପାରିବେ, ଭିଏତନାମ କୋଷ୍ଟ ଗାର୍ଡ଼ ସିପ୍ ଇଣ୍ଡିଆ ଦ୍ୱାରା ତିଆରି ହୋଇ ରାଜନାଥ ସିଂଙ୍କ ଦ୍ୱାରା ଭିଏତନାମକୁ ହସ୍ତାନ୍ତର କରାଯାଉଛି। ଏହିସବୁ ଭିତରେ ଆଉ ଏକ ଡିଲ୍ ଅପେକ୍ଷାରେ ଆମେ ସବୁ ଅଛୁ। ତାହା ହେଉଛି ବ୍ରହ୍ମୋସ ଡିଲ୍। ବ୍ରହ୍ମୋସ ମିସାଇଲକୁ ନେଇ ଭିଏତନାମରେ ବହୁତ ଉତ୍ସାହ ରହିଛି। ରାଜନାଥ ସିଂଙ୍କର ଏହି 3 ଦିନିଆ ଯାତ୍ରା ଭିତରେ ବ୍ରହ୍ମୋସ ଡିଲ୍ ବିଷୟରେ କିଛି ନା କିଛି ଆଲୋଚନା ହେବାକୁ ଆମେ ଆଶା ରଖିଛୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।